ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇଛି କୋବି ପରଟା। କେମିତି କୋବି ପରଟା ବନେଇଛି ଦେଖନ୍ତୁ। ତା ଭିତରେ ପୁରା କେତେ ସୁନ୍ଦର ଭାବରେ ପୁରା ଚୁନ ଚୁନ କରିକି କୋବି ଅଛି। ଏବେ କୋବିକୁ ଏଇ ଚଞ୍ଛା ସାହାଯ୍ୟରେ ଭଲ ଭାବେ ଚୁନ ଚୁନ କରି ଚାଞ୍ଚି ଦେବା। ତାପରେ କରେଇରେ ଟିକେ ତେଲ ଦେଇ ଭଲ ଭାବେ ତେଲକୁ ପୁରା ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ତାପରେ ଟିକେ ଜିରା, ତାପରେ ଟିକେ ଜୁଆଣି ଦେଇକି ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଟିକେ ଅଦା ଆଉ କଞ୍ଚା ଲଙ୍କା ପକାଇକି ଭଲ ଭାବେ ଟିକେ ଗୁଣ୍ଡ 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 କରି ଟିକେ ଘାଣ୍ଟି ଦେବା। ସେ ଟିକେ ହେଇସାରିଲା ପରେ ଆମେ ଦେବା ଜିରା ଗୁଣ୍ଡ, ତାପରେ ଦେବା ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ସବୁ ପକାଇକି ଟିକେ ତାକୁ ଭଲ ଭାବେ ଘାଣ୍ଟି ଦେବା। ସେ ଘାଣ୍ଟି ହେଇସାରିଲା ପରେ, ଟିକେ ଟିକେ ହେଇସାରିଲା ପରେ ଆମେ ଯେଉଁ ରଖିଥିବା ଫୁଲକୋବି, ଫୁଲକୋବିକୁ ପକାଇକି ତାପରେ ଟିକେ ଗୁଣ୍ଡ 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 କରି ଘାଣ୍ଟି ଦେବା। ସେ ଟିକେ ହେଇସାରିଲା ପରେ ଦେଖ, ଆମେ ପକାଉଛେ ଏବେ। ଏବେ ଘାଣ୍ଟି ହେଇଗଲା। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଲୁଣ ପକାଇଦେବା ଆଉ ଟିକେ ଖଟା ମିଠା ଲାଗିବା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତୁମେ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବ। ତାପରେ ଟିକେ ପକାଇଦେଲି ଧନିଆ ପତ୍ର। ଏବେ ପୁରା ଛୋଟ କରିକି ବେଲିକି ରଖିଥିଲି ଗୋଟେ ରୁଟି, ତା ଉପରେ ପୁର ଦେଲା ଭଳି ଦେଇଦେଲି। ତାପରେ ତାକୁ ଧୀରେ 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 ଗୋଲ କରିନେବା। ଗୋଲ ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମୋର ବଙ୍କା ହେଇଯାଇଛି ଟିକେ, ଗୋଲ ହେଇପାରିଲାନି। ଆରଥର କରିଥିଲି ଗୋଲ ଗୋଲ ହେଇଥିଲା, ଏଥରକ ଟିକେ ବଙ୍କା ଟଙ୍କା ହେଇଯାଇଛି। ତାପରେ ଟିକେ ତେଲ ଦେଇକି ଭଲ ଭାବେ ଓଲଟେଇ ଦେବା, ଏପଟ ସେପଟ କରିଦେବା।